ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଛତୁଆ ବନେଇକି ଦେଖିବା। ଆଉ ମୁଁ ଆଜି ଘରେ କେମିତି ତିଆରି ହୁଏ ଛତୁଆ ମୁଁ କରିକି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ ଦେଖିବା ଆମର ଛତୁଆ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ପଡ଼ୁଛି। ପ୍ରଥମେ ମୁଁ ନେଇଛି ଏଠି 2 ପ୍ୟାକେଟ୍ ବିସ୍କେଟ୍, ମେରିଗୋଲ୍ଡ ବିସ୍କେଟ୍ ଆଉ ଅମୁଲ ଗୋଟେ ପ୍ୟାକେଟ୍। ଆଉ ଏଠି ନେଇଛି ଚାଉଳ, ଏଠି ନେଇଛି ବାଜରା ଆଉ ଗହମ ଆଉ ବାଦାମ, ଚିନା ବାଦାମ ଆଉ ଭଜା ବୁଟ। ଇଏ ହେଲା ଚୁଡ଼ା ଆଉ ଇଏ ହେଲା ଓଟ୍ସ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଛତୁଆ। ଫାଷ୍ଟ ମୁଁ ବାଦାମ ଭାଜିଲି। ବାଦାମ, ଚିନା ବାଦାମକୁ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଭାଜିବା। ଟିକେ ଭାଜି ହେଇ ଆସିଲାଣି, ତାପରେ ଟିକେ ଆମେ ଆଉ ଟିକେ ସମୟ ଭାଜିବା। ତାପରେ ହାତରେ ଦେଖିବା, ଯଦି ବାଦାମର ଚୋପା ଛାଡ଼ି ଯାଉଛି ତାହେଲେ ଆମର ବାଦାମ ହେଇ ଆସିଲାଣି। ଏହିପରି ଆମେ ଦେଖିବା ବାଦାମ ହେଲା କି ନାହିଁ। ବାଦାମ ହେଇଗଲା, ଆମେ ତାକୁ ଗୋଟିଏ ପ୍ଲେଟକୁ କାଢ଼ିଦେବା। ତାପରେ ଆମେ ବାଜରାକୁ ଭାଜିବା। ମୁଁ ଏଠି ନେଇଛି ବାଜରା 200 ଗ୍ରାମ ବାଜରା ନେଇଛି। ବାଜରାକୁ ସେମିତି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଭାଜିବା। ଦେଖନ୍ତୁ ବାଜରା ଟିକେ ଟିକେ ହେଇ ଆସିଲାଣି। ତାପରେ ଆମେ ତାକୁ କାଢ଼ି ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ପକାଇବା ଏବେ, ତାପରେ ଆମେ ଏବେ ପକାଇବା ଚାଉଳ। ଚାଉଳକୁ ଏବେ ଆମେ ଭାଜିବା। ମୁଁ ଏଠି ଉଷୁନା ଚାଉଳ ନେଇଛି, 300 ଗ୍ରାମ ଉଷୁନା ଚାଉଳ ନେଇଛି। ସେମିତି ଆମେ ସବୁ ସ୍ଲୋ ଫ୍ଲେମ୍ କରି ଭାଜିବା। ଦେଖନ୍ତୁ ଚାଉଳ ବି ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି ଦେଲି ଗହମ। ଗହମ ବି ମୁଁ 300 ଗ୍ରାମ ନେଇଛି। ଗହମକୁ ବି ମୁଁ ସେମିତି ସ୍ଲୋ ଫ୍ଲେମ୍ରେ ଭାଜୁଛି। ଗହମ ଭାଜି ହେଇ ଆସିଲାଣି। ତାକୁ ଆମେ କାଢ଼ି ନେବା। ତାପରେ ମୁଁ ଏଠି ଚୁଡ଼ା ଦେଲି। ଚୁଡ଼ା ମୁଁ 500 ଗ୍ରାମ ନେଇଛି। ତାକୁ ଧୀରେ ଧୀରେ କରି ଆମେ ଚୁଡ଼ାକୁ ଭାଜି ନେବା। ଚୁଡ଼ା ସବୁ ଭାଜି ହେଇଗଲା, ଆମେ ଗୋଟିଏ ପ୍ଲେଟ୍କୁ ତାକୁ କାଢ଼ି ନେବା। ତାପରେ ମୁଁ ଏଠି ଓଟ୍ସ ନେଇଛି। ଓଟ୍ସକୁ ବି ଅଳ୍ପ ଧୀର ଆଞ୍ଚରେ ଭାଜିବା। ଆମର ଓଟ୍ସ ଭାଜି ହୋଇଗଲା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ସବୁ ଜିନିଷକୁ ଆମେ ଥଣ୍ଡା କରିନେବା, ଫାଷ୍ଟ ଥଣ୍ଡା କରିନେବା। ପୁରା ଥଣ୍ଡା ହୋଇଗଲାଣି। ଥଣ୍ଡା ହୋଇଗଲା ପରେ ଆମେ ଗୋଟେ ମିକ୍ସ ଜାର୍ ନେବା। ମିକ୍ସ ଜାର୍ରେ ସବୁ ଜିନିଷକୁ ମିକ୍ସ କରି ପକାଇଦେବା। ମୁଁ ଏଠି ଫାଷ୍ଟ ଚୁଡ଼ାକୁ ଗ୍ରାଇଣ୍ଡର୍ କରିବି। ମୁଁ ଫାଷ୍ଟ ଚୁଡ଼ାକୁ ଗ୍ରାଇଣ୍ଡର୍ କଲି, ତାପରେ ନେକ୍ସଟ ମୁଁ ସବୁ ମିଶାଇକି ଗ୍ରାଇଣ୍ଡର୍ କରିନେବି। ଏଠି ରହିଲା ବିସ୍କେଟ୍ ଆଉ ଅମୁଲ ଆଉ ମିଶ୍ରି କିଛି ନେଇଛି ଆଉ ଗୁଜୁରାତି କିଛି ନେଇଛି। ଏବେ ମୁଁ ସବୁ ମିଶାଇକି ଗ୍ରାଇଣ୍ଡର୍ କରିନେଲି ଆଉ ଆମର ପ୍ରସ୍ତୁତ ହେଇଗଲା ଛତୁଆ। ଦେଖନ୍ତୁ କେତେ ସୁନ୍ଦର ଛତୁଆ ବନିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଅର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।